जानिछ काहेकि ना मो हिरो नुहे मो होचे भेल्ला सत कथाटा हला मो गोटाए प्लेबॉय भक्तरी झील मान को प्रेम जाल में फसई से सर्वस्व लुटिवा मो काम प्रेम मो पाई गोटे अदिनी आदिप को मु सेलिब्रेशन करबा पाई खूब भल पाए अरे सेमाने भी मते भल पाउथिले मो पर भरोसा करी आज आकाश तारा हो गले कहाको होटेल तीन ताला पर तल को ठेली रही तो कहाको ए घर भितर 17 पीस करी काटी देइछि खाली सेतिकी नह तम पूर्वर मो 7टा झील को मर्डर भी करिछि खाली मर्डर करिनी मर्डर कर सारा पर फोटो रे फूलमाल दे अश्लील श्रद्धांजलि भी जणैछि देखिबो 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 से फोटो रे फूलमाल देछि देखिबो आस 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 मत आई लव यू कही सुंदरी मान को मुझे शांति शुआई से फोटो केमी फूलमाल देछि देख प्रेमिक ओ प्रताप ओ गोटाए विषधर साप सुंदर झील मान को प्रेम जल में फसई से दंशन करने मो खूब भल प्रेम मणिज मोर हाँ कर कि ना तू केवल मोर वाल्मीकि ब्रह्म घर को एंट्री अच्छी एक्सिट बाट नहीं भाई घर भितर मोर फास्ट लवर स्वप्न को 17 पीस करी काटी देइथिली से भी दिने तोरी परी कहउतला प्लीज वाल्मीकि प्लीज तमे मते छाड़ी दे अरे मो ता कथा सुनी नथिली 17 पीस करी काटिबा परे ताको गोटा ओखा भितर पुरे फ्रिज भितर रखी देइथिली से फ्रिज रे प्रतिदिन गोटे गोटे पीस करी फ्रिज ऊपर तल को फोपाड़ी दउथिली आ रूपी एठी सोइथिला बेले ता मुहरे तकिया चपी मु ताको मारी देइथिली आ सबठु सुंदरी राधा को ओए होटेल 3 ताला ऊपर तल को ठेली मु मर्डर पे करिछि अरे सुंदरी मान को एंती केलबिल करि मारिबा पाए मु खूब भलो ताले मोते में जीवन मारे दिया ताले चोरी रे कटे 17 पीस कर दिया मोते लो तो मारिवार होइतले मैरिज काहे की करता छाड़ी दियो मोते हां छाड़ीवार होइतले धरि दांती काहे की हम लव स्टोरी मास्टरमाइंड आउच तांकरी कथा अनुसार मु तते बा हिच आ से कथा भी कहि छन
ମୁଁ ତତେ ଯେତେ କଷ୍ଟ ଦେବି ସେ ମତେ ସେତେ ଅଧିକା ଟଙ୍କା ଦେବେ। କିଏ ସେ? ମୁଁ ପଚାରୁଛି ପରା କିଏ ସେ? ମୁଁ ସାଇ ସତ୍ୟଜିତ ମହାପାତ୍ର। ସାଇ ସତ୍ୟଜିତ ମହାପାତ୍ର। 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 ସାଇ ବାବୁ ତମେ? Oh, Newton का third law. For every action there is equal opposite reaction. ସବୁ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ମୋ ମାମା କାନ୍ଦୁଛି ଯେତେବେଳେ ତମେ ଆସିବ କେମିତି? ବରଂ ତମ କଷ୍ଟ ପାଇଁ ତମ ଆଖି ଲୁହ ଚାଲେ ତମେ ଠିକ ବୁଝିପାରିବ ଅନ୍ୟ ଆଖି ଲୁହର ଦାମଟା କେତେ। ମୁଁ ତମର କଣ କ୍ଷତି କରିଥିଲି? ତମ ମା କରିଛନ୍ତି। ତମ ମା ମୋ ବାବାଙ୍କୁ ଛଡେଇ ନେବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି। ଆଉ ସେଥିପାଇଁ ମୋ ମାମା ସବୁବେଳେ କାନ୍ଦୁଛନ୍ତି। ଜାଣିଛ ମୋ ମାମାକୁ ମୁଁ ଜୀବନଠୁ ଅଧିକା ଭଲ ପାଏ। ଏତେ ଭଲ ପାଏ ଯେ ତା ପାଇଁ ମୁଁ କିଛି ବି କରିପାରେ। ଆଉ କେବଳ ସେଇଥିପାଇଁ ମୁଁ ବାଲ୍ମୀକି କହିଥିଲି ତମକୁ ଭଲ ପାଇ ତମକୁ ଭାଇ ତମ ଜୀବନକୁ ବର୍ବାଦ କରିଦେବା ପାଇଁ ମୁଁ ବାଲ୍ମୀକି ଟଙ୍କା ଦଉଛି। କାହାଣୀ ଏତିକିରେ ସରିବନି। ତମେ ସେ ପର୍ଯ୍ୟନ୍ତ କାନ୍ଦିବ ସେ ପର୍ଯ୍ୟନ୍ତ ମୋ ମାମା ନ ଆସିଛି। ଏ କଣ ତମର ଠିକ ବିଚାର? ବାଟରେ ଘାଟରେ ଦେଖା ହେଲେ ସାଇ ବାବୁ କହି ମୁଁ ତମକୁ ମୁଣ୍ଡିଆ ମାରୁଥିଲି। ତମ ଜନ୍ମଦିନରେ ମୋ ବୋଉ ତମ ଘରକୁ ଗଲାବେଳେ କହୁଥିଲି ବୋଉ ସାଇ ବାବୁଙ୍କ ମୋ ତରଫରୁ ହାପି ବର୍ଥଡେ କହିଦବୁ। ମୋ ସ୍ନେହ ଭଲ ପାଇବାର ମୂଲ୍ୟ ତମେ ଏମିତି ଭାବରେ ଶୁଝିଦେଲ। ଏସବୁ ଶୁଣି ସାରିଲା ପରେ ମୋର କେବଳ ତମ ଉପରେ ନୁହେଁ ଈଶ୍ୱରଙ୍କ ଉପରେ ବି ଭରସା ତୁଟି ଯାଉଛି। ଅରେ ଦିଅନ୍ତୁ ଈଶ୍ୱର ମତେ ଶାସ୍ତି। ହେଲେ ମୋ ମାମାର କିଛି ନ କରନ୍ତୁ। ଜାଣିଛ କାହା ଆଖି ଲୁହ ଦେଖିବା ତ ଦୂର କଥା କାହା ଦୁଃଖ ଦେଖିଲେ ମୁଁ ସହିପାରେନି। ଆରେ 70 ଲକ୍ଷ ଟଙ୍କା କାର୍ ଚଲେଇବି କେହି ଜଣ ମତେ ହାତ ଦେଖେଇଲେ ମୁଁ ତାକୁ ଲିଫ୍ଟ ଦିଏ। ମାତ୍ର ନିଶ୍ଚୟ ଯୋଉଠି ବି ଗରିବ ଲୋକମାନଙ୍କୁ ଦେଖେ ମୋ ପକେଟ ଖାଲି କରିଦିଏ। କାମର ଫୁର୍ସତ ନଥିଲେ ବି ପ୍ରତ୍ୟେକ ମାସ ଶେଷ ରବିବାର ଦିନ ଯାଇ ମୁଁ ବ୍ଲଡ କ୍ୟାମ୍ପ କରେ। ଆରେ ଏମିତି କରୁଥିବା ମଣିଷଟା କାହିଁ ତମ ମତେ ଅବିଚାର କରୁଛି ତମେ ଠିକ ବୁଝିପାରିବ। ଆସୁଛି ମୁଁ ଆସୁଛି। ସାର୍ ଟିକେ ଆକ୍ଚୁଆଲି କଥା କଣ କି ଛୋଟ ମୁହଁରେ ବଡ଼ କଥା। ମାସ ଶେଷ ହେଲାଣି ତ ଗାଡ଼ି EMI ଦେବା ପାଇଁ ଟଙ୍କାଟା ନଥିଲା। 4-5ଟା ନୂଆ ବ୍ଲେଜର ବି ଦେଇଛି ସିଲେଇ କରିବା ପାଇଁ ଟଙ୍କା ଦଉନି ବୋଲି ସେ ମତେ ଦଉନି। ଆପଣ ଯଦି କିଛି ମୋଟା ଆକାରରେ ଦେଇ ଦିଅନ୍ତି ସାର୍ ଦେଇ ଦିଅନ୍ତି କାମଟା ହେଇଯାନ୍ତା। ଏଇଆ ତ ସେତେବେଳୁ ସେ ଡାଇଲଗ କହୁଥିଲେ ମୁଁ ସେ କୋଣରେ ଧୀରେ ହେଇକି ଠିଆ ହେଇଛି। କାହିଁକି ଜାଣିଛୁ ନା ଟଙ୍କାଟା ସିଏ ଦେଇଛନ୍ତି। ଆଉ ଏ କଥା ବି କହିଛନ୍ତି ଆଖିରୁ ଲୁହ ନ ଝରିବା ପର୍ଯ୍ୟନ୍ତ ମୁଁ ତତେ ମାରିବି।
ସେ କଥା ତମମାନଙ୍କର ଜାଣିବା ଦରକାର ନାହିଁ। ବାସ୍ ସେତିକି ଜାଣ, ମୁଁ ଯାହା କରୁଛି ତମମାନଙ୍କ ମଙ୍ଗଳ ପାଇଁ କରୁଛି। ଭାଉଜ ତମେ ଜମା ବି ମନ ଦୁଃଖ କରନି। ଆମ ଭାଇ ତମକୁ ଭଲ ନ ପାଇଲେ ଆମେ ଭାଇ ଭଉଣୀ ଦିଟା ତମକୁ ଅସରନ୍ତି ଭଲ ପାଇବା ଦେବୁ। ସେ ମାଡ଼ ମାରିଲେ ଆମେ ପ୍ରତିବାଦ କରିବୁ ଭାଉଜ। ମୁଁ ଜାଣିଛି ଭାଉଜ, ଦିନ 4ଟା ହବ ତମେ ଏ ଘରକୁ ଆସିଛ, କିନ୍ତୁ ତମେ ଜଣେ ବହୁତ ଭଲ ମଣିଷ। କେବଳ ତମେ ଚାହିଁଲେ ଭୁଲ ବାଟରେ ଯାଇଥିବା ମୋର ଏ ଭାଇକୁ ନିଶ୍ଚୟ ଠିକ ବାଟକୁ ନେଇ ଆସିପାରିବ। କେବଳ ଗୋଟେ ନାରୀ ହିଁ ଗୋଟେ ପୁରୁଷକୁ ବଦଳି ଦେଇପାରେ। ପାରିବିନି ଅଙ୍କିତା।